ତୃତୀୟ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ସାମାଜିକ ପାଠ କ୍ଲାସକୁ ସୁସ୍ୱାଗତ। ଆଜି ଆମେ ସୁଖୀ ପରିବାର ବିଷୟରେ ଆମେ ଜାଣିବା। ତା ପୂର୍ବରୁ ଆମେ ଗୋଟେ ସୁନ୍ଦର ଗପଟିଏ ବହିରେ ଅଛି, ଜାଣିବା। ଆମେ ସମସ୍ତେ ବହି ଦେଖିବା। 66 ପୃଷ୍ଠା, ଷଷ୍ଠ ପାଠରେ ଅଛି ସୁଖୀ ପରିବାର। ଥରେ ବାଘ, ସିଂହ ଓ ବିଲୁଆମାନଙ୍କ ସଭା ବସିଲା। ବାଘ, ସିଂହ ଓ ବିଲୁଆ ଏମାନଙ୍କର ସଭାଟିଏ ବସିଲା। ବାଘ କହିଲା, "ଜଙ୍ଗଲ ତ ସଫା ହୋଇଗଲାଣି, ଆଉ ଶିକାର ମିଳୁନାହିଁ, କ'ଣ କରିବା?" ସିଂହ କହିଲା, "ଚାଲ, ସମସ୍ତେ ମିଶିକରି ଶିକାର ଖୋଜିବା।" ଜଙ୍ଗଲ ଭିତରେ ଖୋଜାଖୋଜି କରୁ କରୁ ସମ୍ବରଟାଏ ମିଳିଗଲା। ସେମାନଙ୍କ ମନ ଭାରି ଖୁସି। ନିହାତି ଭାବରେ ଯେହେତୁ ଶିକାରଟିଏ ମିଳିଲା, ମନ ଭାରି ଖୁସି ହେଇଗଲା। ସେମାନେ ମାଂସକୁ ସମାନ ସମାନ ଭାଗ କଲେ। ଯେ ଯାହାର ଭାଗ ଧରି ଫେରିଲେ। ବାଘର ଛୁଆ ବୋଲି ଗୋଟିଏ ହେଲେ ସିଂହର ଛୁଆ ଦୁଇଟା ଆଉ ବିଲୁଆର ଛଅଟି ଛୁଆ। ତାହେଲେ ଆମେ କ'ଣ ଜାଣିଲେ? ବାଘ, ସିଂହ, ବିଲୁଆ ଶିକାର ଖୋଜିବାକୁ ଯାଇଛନ୍ତି ଓ ଶିକାରଟିଏ, ସମ୍ବରଟିଏ ପାଇଲେ। ସେମାନଙ୍କ ମଧ୍ୟରେ ସମାନ ସମାନ କରିକି ଭାଗ କରାଗଲା ମାଂସ। ବାଘର ଛୁଆ ହେଉଛି ଏକଟି ବା ଗୋଟିଏ, ସିଂହର ଦୁଇଟି ଛୁଆ ଏବଂ କାର ନା ବିଲୁଆର ଛଅଟି ଛୁଆ। ଅର୍ଥାତ ବିଲୁଆର ଛୁଆ ସଂଖ୍ୟା ଅଧିକ। ତାହେଲେ ଏଥିରୁ ଆମେ କ'ଣ ଜାଣିବା? କାହା ଛୁଆ ଭାଗରେ ବେଶୀ ମାଂସ ପଡ଼ିଥିବ? ନିହାତି ଭାବରେ ବାଘର ଛୁଆ ଭାଗରେ କ'ଣ ବେଶୀ ମାଂସ ପଡ଼େ। ତାର ଗୋଟିଏ ଛୁଆ, ଭାଗ ହେଲା ତିନି ଭାଗ ମାଂସ। ହଁ, ତିନି ଭାଗରୁ ଭାଗ ଅଧିକ କାହାର? ବାଘ ଛୁଆ ପାଇଥିବ। କାହାର ଛୁଆ ସବୁଠାରୁ କମ ମାଂସ ପାଇଥିବ? ବିଲୁଆର ଛୁଆ କମ ମାଂସ ପାଇଥିବ। ଯୋଉ ତିନି ଭାଗ ହେଲା, ତିନି ଭାଗରୁ ଗୋଟେ ଭାଗ ହେଉଛି ବିଲୁଆର, ଆଉ ଗୋଟେ ଭାଗ ସିଂହର, ଆଉ ଗୋଟେ ଭାଗ ବାଘର। ତେଣୁ ବିଲୁଆର ଛଅଟି ଯେହେତୁ ଛୁଆ, ତ ସେ ଭାଗଟି ଛଅ ଜଣଙ୍କ ମଧ୍ୟରେ ସେ ଭାଗିଥିବ। ତେଣୁ ସେଥିପାଇଁ କମ କମ ମାଂସ ପଡ଼ିଥିବ। କାହାର ଖାଦ୍ୟ ଖାଇବା ପରେ ବଳି ପଡ଼ିଥିବ? ନିହାତି ଭାବରେ ବାଘର ଗୋଟିଏ ଯେହେତୁ ଛୁଆ, ସେ ଅଧିକ ମାଂସ ଖାଇବାକୁ ପାଇଥିବ ଏବଂ ସବୁ ମାଂସ ସେ ଖାଇପାରିନଥିବ, ନିହାତି ଭାବରେ ବଳି ପଡ଼ିଥିବ। ଏଥିରୁ ଆମେ କ'ଣ ଜାଣିଲେ? ଆମେ ପରିବାର ବିଷୟରେ ଜାଣିଲେ କ'ଣ ନା ବାଘର ପରିବାର ସଂଖ୍ୟା କମ ଏବଂ ତାପରେ ସିଂହର ପରିବାର ସଂଖ୍ୟା କମ, କିନ୍ତୁ ଅଧିକ ପରିବାର କାହାର ନା ବିଲୁଆର ପରିବାର ସଂଖ୍ୟା ଅଧିକ। ତେଣୁ ସିଏ କମ୍ କମ୍ ଖାଦ୍ୟ ଖାଇବାକୁ ପାଇଲେ। ତେଣୁ ଆମେ ଜାଣିଲେ ଯେ ପରିବାର ତ ପରିବାର ଗୋଟେ ହେଉଛି ଛୋଟ ପରିବାର, ହେଉଛି ବଡ଼ ପରିବାର। ଛୋଟ ପରିବାର କ'ଣ ନା ପରିବାର ସଦସ୍ୟ ସଂଖ୍ୟା ଚାରି ଜଣ ମଧ୍ୟରେ ହେଲେ ତାହା ଛୋଟ ପରିବାର। ଅର୍ଥାତ ବାପା ମାଙ୍କ ସହିତ ଗୋଟିଏ କିମ୍ବା ଦୁଇଟି ଛୁଆ ରହିଲେ ତ ତାଙ୍କୁ ଆମେ ଛୋଟ ପରିବାର କହିବା। ବଡ଼ ପରିବାର କ'ଣ ନା ପରିବାର ସଦସ୍ୟ ସଂଖ୍ୟା ଚାରି ଜଣରୁ ଅଧିକ ହେଲେ ତାହା ବଡ଼ ପରିବାର। ଅର୍ଥାତ ବାପା ମାଙ୍କ ସହିତ ସେମାନଙ୍କର ଛୁଆ, ଦୁଇରୁ ଅଧିକ ଛୁଆ ଏବଂ ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ସେମାନଙ୍କର ଛୁଆ ପିଲା ଏବଂ ଅବିବାହିତ ପିଉସୀ ଏବଂ କିଏ ନା ଜେଜେବାପା, ଜେଜେମା, ଏମାନେ ଯଦି ସମସ୍ତେ ମିଶିକି ରହିଗଲେ ପରିବାର ବଡ଼ ହେଇଯିବ। ତ ବଡ଼ ପରିବାରରେ ନିହାତି ଭାବରେ ତ ଖାଇବାର ଅସୁବିଧା, ପିନ୍ଧିବାର ଅସୁବିଧା, ଶୋଇବାର ଅସୁବିଧା ଏବଂ ସେମାନଙ୍କ ଯତ୍ନ ନେବାର ଅସୁବିଧା ଏସବୁ ଦେଖା ଦେଇଥାଏ। କିନ୍ତୁ ଛୋଟ ପରିବାର ସବୁ ସୁବିଧା ମିଳିଥାଏ। ତ ଆମ ବହିରେ କେତେ ଗୁଡ଼ିଏ ଚିତ୍ର ଅଛି। ସେ ଚିତ୍ର ଦେଖିକି ଆମେ ଜାଣିପାରିବା ଯେ ପରିବାର, ବଡ଼ ପରିବାର, ଛୋଟ ପରିବାର। ତ ଏଠି ଦେଖିବା, ପ୍ରଥମ ଚିତ୍ରଟି ଦେଇଛି ଦେଖ। ଇଏ ଦୁଇ ଜଣ ମଝିରେ ଅନେକ ଛୁଆ ବସିଛନ୍ତି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅ, ସାତ ଜଣ ଛୁଆ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟି ଛୁଆ। ଏପଟେ ବାପା ମା ଶୋଇଛନ୍ତି। ଚିତ୍ର ନମ୍ବର ଖରେ ଦେଖିବା, ବାପା ମାଙ୍କ ସହିତ ଏଠି ଗୋଟେ ଛୁଆ, ଏଠି ଗୋଟେ ଛୁଆ, ଅର୍ଥାତ ଇଏ ଚାରି ଜଣ। ତାହେଲେ ଇଏ ହେଉଛି ଛୋଟ ପରିବାର, ଇଏ ହେଉଛି ବଡ଼ ପରିବାର। ବାପା ମାଙ୍କ ସହିତ ଅଧିକ ଛୁଆ ରହିଲେ, ଦୁଇରୁ ଅଧିକ ଛୁଆ, ତାକୁ ଆମେ କହିବା କ'ଣ? ବଡ଼ ପରିବାର। ବାପା ମାଙ୍କ ସହିତ ଗୋଟିଏ କିମ୍ବା ଦୁଇଟି ଛୁଆ ରହିଲେ ସେ ହେଉଛି ଛୋଟ ପରିବାର। କେଉଁ ପରିବାର ସମସ୍ତେ ସୁବିଧାରେ ଶୋଇଛନ୍ତି ଓ କାହିଁକି ଶୋଇଛନ୍ତି? ନିହାତି ଭାବରେ ଚିତ୍ର ନମ୍ବର ଖରେ ସୁବିଧାରେ ସେମାନେ ଶୋଇଛନ୍ତି, ଯେହେତୁ ସେମାନଙ୍କ ପରିବାର ଛୋଟ। ଦୁଇ ନମ୍ବର ଚିତ୍ର ଆମେ ଦେଖିବା। ଏପଟେ ଗୋଟେ ପରିବାର ଦେଖିବା। ଏଠି କ'ଣ ମା ରୋଷେଇ କରୁଛନ୍ତି କିଏ? ଏଠି ଦୁଇ ତିନିଟା ଛୁଆ ପରସ୍ପର ଭିତରେ କ'ଣ ଗୋଟେ କରୁଛନ୍ତି କାମ, ଏପଟେ ଲାଗିଛନ୍ତି, ଜଣେ ଶୋଇଛି। ଅର୍ଥାତ ଶୃଙ୍ଖଳିତ ଭାବରେ ସେମାନେ ନାହାନ୍ତି। କିନ୍ତୁ ଦ୍ୱିତୀୟ ନମ୍ବର ଖ ଚିତ୍ର ଦେଖ, ଶୃଙ୍ଖଳିତ ଭାବରେ ଏଠି ପାଠ ପଢ଼ୁଛନ୍ତି ଦୁଇଟି ଛୁଆ, ଯେହେତୁ ବାବା ତାଙ୍କ ପାଖରେ ବସେଇଛନ୍ତି। ବୁଝିଲା? ପଢ଼ିଲା ବେଳେ କିଏ ଶୋଉଛି, କିଏ ବସୁଛି ତାଙ୍କର। ତ ଏଇ ଅନୁସାରେ ଖ ନମ୍ବର ଚିତ୍ରର ପରିବାରଟି ଛୋଟ ଏବଂ ସେମାନେ ସୁବିଧାରେ ବସି ପାଠ ପଢ଼ି ପାରୁଛନ୍ତି। ତ ସେହିପରି ଭାବରେ ଆମେ ଦେଖିବା 3 ନମ୍ବର ଚିତ୍ର କ। ଚିତ୍ରରେ କେଉଁ ପରିବାର ସମସ୍ତେ ଭଲ ଭାବରେ ଖାଉଛନ୍ତି? ଦେଖ, ପରିବାର ବଡ଼ ଅଛି, ତ ସେମାନେ ମନ ଇଚ୍ଛା ଇଆଡ଼େ ସିଆଡ଼େ ବସି ଖାଉଛନ୍ତି। ଅର୍ଥାତ ବାପା ମା ଏପଟେ ବସିଲା ବେଳେ ଛୁଆମାନେ କେଉଁଠି ବସୁଛନ୍ତି। ଖାଇବା ପିଇବାରେ ସେମାନଙ୍କର ବହୁତ ଅସୁବିଧା ହେଉଛି। କିନ୍ତୁ ଦେଖ, ଏଠି ଛୋଟ ପରିବାର, ବାପା ମାଆଙ୍କ ସହିତ ଗୋଟିଏ ପୁଅ ଓ ଝିଅଟି ବସୁଛନ୍ତି, ଅର୍ଥାତ୍ ଶୃଙ୍ଖଳିତ ଭାବେ ଧାଡ଼ି କରିକି ସୁବିଧାରେ ସେମାନେ ଖାଇପାରୁଛନ୍ତି। 4 ନମ୍ବର କ ଚିତ୍ର ଦେଖିବା। ଖ ଚିତ୍ରକୁ ଆମେ ଲକ୍ଷ୍ୟ କରିବା। ଦୁଇଟି ଯାକ ଚିତ୍ର, କେଉଁ ପରିବାରର ପିଲାମାନେ ଖୁସିରେ ଅଛନ୍ତି? ନିହାତି ଭାବରେ ଦେଖ, ଏପଟେ କେତେବେଳେ କଳି ଝଗଡ଼ା ଲାଗିଲେଣି, ତ ଦିଆକୁ ଚାହିଁଲେଣି, ଘର ଖେଳା ଖେଳି କଲେଣି। ତ ଏମାନେ ବିଶୃଙ୍ଖଳିତ ଭାବରେ ରହୁଛନ୍ତି। କିନ୍ତୁ ଏପଟେ ଗୋଟିଏ ପୁଅ ବା ଝିଅଟିଏ ବାପା ମାଆଙ୍କ ସହିତ ହସ ଖୁସିରେ ବୁଲଚାଲା କରୁଛନ୍ତି ଏବଂ ଖୁସିରେ ରହୁଛନ୍ତି। ତେଣୁ ଏଥିରୁ ଆମେ ଜାଣିଲେ ପରିବାର କ'ଣ ନା ଗୋଟେ ହେଉଛି ଛୋଟ ପରିବାର, ଗୋଟେ ବଡ଼ ପରିବାର। ବଡ଼ ପରିବାର, ଛୋଟ ପରିବାରରେ ବାପା ମାଆଙ୍କ ସହିତ ଗୋଟିଏ କିମ୍ବା ଦୁଇଟି ଛୁଆ ରହିଲେ ଛୋଟ ପରିବାର। ବାପା ମାଆଙ୍କ ସହିତ ଦୁଇରୁ ଅଧିକ ଛୁଆମାନେ ରହିଲେ ତାକୁ ଆମେ ବଡ଼ ପରିବାର କହିବା। ବଡ଼ ପରିବାରରେ ସୁଖ ଶାନ୍ତି ନଥାଏ, ଖାଇବାର ଅସୁବିଧା ଦେଖାଦିଏ, ଶିକ୍ଷାରେ ଅସୁବିଧା ଦେଖାଦିଏ ଏବଂ ଶୋଇବାରେ ଦେଖାଦିଏ। ତ ଯତ୍ନ ନେବାର ମଧ୍ୟ ସେମାନଙ୍କୁ ଅସୁବିଧା ହେଇଥାଏ। କିନ୍ତୁ ଛୋଟ ପରିବାରରେ ଏସବୁ ସୁବିଧା ସବୁ ମିଳିଥିବା ହେତୁ ଛୋଟ ପରିବାର ହେଉଛି ସୁଖୀ ପରିବାର। ଧନ୍ୟବାଦ। ସମସ୍ତେ ଏଇଟା ଲେଖିଦେବା। ଲେଖିକି ମୋ ହ୍ୱାଟ୍ସଆପ୍ରେ ପଠାଇବେ।